ପ୍ରଭୁଙ୍କ ନାମ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଥାଏ, ଅସମ୍ଭବ ବୋଲି କୌଣସି କାର୍ଯ୍ୟ ନାହିଁ ଆଜ୍ଞା ଦୁନିଆରେ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଶିଖିଲେ ପ୍ରଭୁଙ୍କ ନାମରେ, ଭଗବାନଙ୍କ ନାମରେ କିମ୍ବା ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ନିଷ୍ଠାର ସହିତ କରନ୍ତୁ ଏବଂ ଭଗବାନଙ୍କ ନାମ ପ୍ରତି ବିଶ୍ୱାସ ରଖନ୍ତୁ। ଆଉ ଯଦି ପ୍ରଭୁଙ୍କ ନାମ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଥାଏ, ଅସମ୍ଭବ ବୋଲି କୌଣସି କାର୍ଯ୍ୟ ନାହିଁ ଆଜ୍ଞା ଦୁନିଆରେ। ଯେତେ ଅସମ୍ଭବ କାର୍ଯ୍ୟ ଆପଣଙ୍କର ବିଶ୍ୱାସ ବଳରେ ସବୁ ସମ୍ଭବ ହୋଇପାରିବ। ହଁ, କିନ୍ତୁ ଯଦି ବିଶ୍ୱାସ ନଥାଏ, ସମ୍ଭବ ହେଉଥିବା କାର୍ଯ୍ୟ ଗୁଡ଼ିକ ମଧ୍ୟ ଅସମ୍ଭବ ହୋଇଯିବ। ବାପା ମା, ନିଜର ଆତ୍ମବିଶ୍ୱାସ କେବେ ହରାନ୍ତୁନି ଏବଂ ପ୍ରଭୁଙ୍କ ନାମ ଉପରୁ କେବେ ଆସ୍ଥା ହରାନ୍ତୁନି। ନିଶ୍ଚିତ ମଙ୍ଗଳ ହେବ ଏବଂ ମନସ୍କାମନା ପୂର୍ଣ୍ଣ ହେବ ଯଦି ହୃଦୟରେ ବିଶ୍ୱାସ ଅତୁଟ ଭାବରେ ଥାଏ।